ଆପଣମାନେ ସବେ ଝରଣା ତ ସିଓର ଦେଖିଥିବେ। ସବୁ ଝରଣାରେ କିଛି କିଛି ରହସ୍ୟ ଲୁକି କରିଥିସି। ଆଉ କେନ୍ ଝରଣା ନିଜର ସୁନ୍ଦରତା ଲାଗି ତ ଆଉ କେନ୍ ଝରଣା ନିଜର ଅଲଗା କିଛି ଗୁଣ ଲାଗି ଫେମସ୍ ଥିସି। ବାକି ଆଜିର ଭିଡ଼ିଓରେ ମୁଁ ଗୋଟେ ଏନ୍ତା ଚମତ୍କାରୀ ଆଉ ରହସ୍ୟମୟୀ ଝରଣ ବାବଦରେ କହିମି, ଯାହାର ପେନ୍ କି ସବୁ ଲୋକର ଉପରେ ନି ପଡ଼େ। ଇ ଝରଣର ପେନ୍ ପାହାଡ଼ ଉପରୁ ତଳକେ ତ ପଡ଼୍ସି, ବାକି ପାପି ଲୋକମାନଙ୍କର ଉପରେ ନି ପଡ଼େ। ଇ ଝରଣାର ନାଁ ହେଲା ବସୁଧରା ଫଲ୍ସ। ଆଉ ଇ ଝରଣାଟା ଆମର ଭାରତର ଉତ୍ତରାଖଣ୍ଡରେ ଅଛେ। ଇ ଜାଗାରେ ପଞ୍ଚୁପାଣ୍ଡବ ଭିତରୁ ସହଦେବ ପ୍ରାଣତ୍ୟାଗ କରିଥିଲେ। ଇ ଝରଣଟା ବଦ୍ରିନାଥରୁ 8 କିଲୋମିଟର ଦୂରେ ଅଛେ। ଇତାର ପେନ୍ଟା 400 ଫୁଟ ଉପରୁ ପଡ଼୍ସି। ବାକି ଆଶ୍ଚର୍ଯ୍ୟର କଥା, ଇ ଝରଣର ପେନ୍ ଶଙ୍କର ଉପରେ ନି ପଡ଼େ। କୁହାଯାଏସି ଇ ଝରଣଟା ପାପି ଲୋକମାନଙ୍କୁ ନି ଭିଜେ। ଆଉ ଇ ଜାଗାକେ ଅଷ୍ଟବସ୍ତୁର ତପସ୍ୟା କରବାର ଜାଗା ବୋଲି ବି କୁହାଯାଏସି। ଆଉ ଇତାର ପେନ୍ ପାପିମାନଙ୍କୁ ନି ଛିଏ। ଏନ୍ତା ମାନ୍ୟତା ଅଛେ ଯେ ଯଦି ଇତାର ପେନ୍ ଆପଣଙ୍କର ଉପରେ ପଡ଼ଲା ତ ଭାବି ନେବେ ଆପଣ ପାପି ନିସିଏ, ଆପଣ ବି କିଛି ପୁଣ୍ୟ କରିଛନ୍। ଇ ଝରଣର ରାସ୍ତାରେ ବହୁତଟେ ଜଡ଼ିବୁଟି ଆଉ ଉଷଗଛ ଅଛେ। ସେଥିଲାଗି ଇତାର ପେନ୍ ଯାହାର ଉପରେ ପଡ଼୍ସି ସେ ସବୁବେଳେ ନିରୋଗ ରହେସି। ବଦ୍ରିନାଥ ଯେନ୍ ଲୋକମାନେ ବି ଯାଏସନ୍ ଇ ବସୁଧରା ୱାଟରଫଲ୍କେ ସିଓର ବୁଲି ଯାଏସନ୍। ଆଉ ଆପଣ ଯଦି କେବେ ଯେଇଛନ୍ ବେଲେ ସେମାନଙ୍କ ଏକ୍ସପେରିଏନ୍ସ କମେଣ୍ଟ ବକ୍ସରେ ସିଓର ସେୟାର କରିବେ। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ହେଲା ତ ଲାଇକ୍ କରିବେ ଆଉ ସେୟାର କରିବେ।